हाय गाइज आपन को स्वागत करुची लगआउट बंटी ब्लॉग को। तो आमे एबे जाउचू पड़ियारे थिलु। एबे आमे जाउचू आम दुर्गा पूजा होइतिला ठाकुर भसाणी हबो। पड़ियारे थिलु आमे एबे जाउचू पड़ियारु। सबआडे तो अंधार होइची। जदि आम ब्लॉग को आछंती फर्स्ट टाइम पई लाइक कमेंट शेयर सब्सक्राइब करिवे। डीजे नाचा आम वार्ड मेम्बर तरणी आकाश हाल डीजे पाक पहुँचले भाई भाई वीडियो रेकर्डिंग हो डीजे पाक पहुँचले तो हमें आसी पहुंचलु। एबे डीजे देखिया।
ସୁକିନ୍ଦା ସୁକିନ୍ଦା
ବ୍ଲଗ ଏଠି ସରିଗଲା ଏଇନା ବର୍ତ୍ତମାନ ମୂର୍ତ୍ତି ଭସା ଯିବ ଭୋଗ ଖାଇବା ପାଇଁ ଲମ୍ବା ଲାଇନ ଦେଖେ ଲାଇଟିଂ ମାର ଲକି ଆଗେ ଲକି ଏଇଟା ଓଇ ବ୍ଲଗ ଭୋଗ ପାଇଁ ଲମ୍ବା ଲାଇନ ଭୋଗ ଖାଇବା ପାଇଁ ଏଠି ଲମ୍ବା ଲାଇନ ଲାଗିଛି ଏ ଲାଇଟ ଟିକେ ଦେ ମାରେ ମୋଟା ମାରେ ଭୋଗ ଖାଇବା ବୋଲି ଏଇଟା ଖୋଲି ପାରିଲେ ନାଇଁ ପକେଇଲେ ବି ଯା ଏଇ ଜୋତା ପିନ୍ଧି କଣ କି ଏଇ ଜୋତା ପିନ୍ଧି କଣ ରାକେଶ ଭାଇ ଦେଖନ୍ତୁ ଭାଇ ପିଲା ପିଲା ଚପଲ ପିନ୍ଧିବା ବର୍ତ୍ତମାନ ମୂର୍ତ୍ତି କୁ ବସେଇବାର ଏତେ ମାନେ ଅଭଦ୍ର ପିଲା ଭାଇ ଟିକେ ଭେଟ ଦେଖିଲେ ଭାଇ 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 ମାନେ ଏତେ ଅଭଦ୍ର ପିଲା ଯାଇକି ଚପଲ ପିନ୍ଧି ମୂର୍ତ୍ତି ଗାଡ଼ିକୁ ଚଲେଇଛନ୍ତି ଜଗିଥିଲି ମୂଷା ତାଙ୍କ ନାଁ ହଉଛି ମୂଷା ସେଥିପାଇଁ ସେମାନେ ମୂଷାକୁ ପକେଇବେ ବୋଲି ଭାବୁଥିଲେ କିନ୍ତୁ ମୂଷାକୁ ପକେଇ ଦେଲେ ମୂଷା ପକେଇ ଦେଲେ ଚଢିଥିଲା ମନରେ ପକେଇବ ମୂଷା ତା ନାଁ ମୂଷା ତ भाई ब्लॉग सरीगला ठाकुर को भसई देले भाई गुड नाइट लाइक कमेंट शेयर करिए वीडियो भल लगी गुड नाइट भाई लाइक करिए शेयर करिए भाई।